ସ୍ୱର୍ଗତ ମନୋଜ ଦାସଙ୍କର ସ୍ମୃତିରେ ମନୋଜ ଦାସ ଆନ୍ତର୍ଜାତୀୟ ସାହିତ୍ୟ ପୁରସ୍କାର ପ୍ରଦାନ କରାଯାଉ। ଇଂରାଜୀ ଭାଷାରେ ସୃଜନାତ୍ମକ ସାହିତ୍ୟ ସୃଷ୍ଟି କରୁଥିବା ଓଡ଼ିଆ ସାହିତ୍ୟିକମାନଙ୍କୁ ଏହି ପୁରସ୍କାର ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଦିଆଯାଉ। ଏଭଳି ମତ ଦେଇଛନ୍ତି ଉତ୍କଳ ୟୁନିଭର୍ସିଟିର ଓଡ଼ିଆ ବିଭାଗରେ ପାଠ ପଢ଼ୁଥିବା ଛାତ୍ର ତଥା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସହସମ୍ପାଦକ ସୁଧାଂଶୁ ସାହୁ। ସୁଧାଂଶୁ ନିଜେ ଶିକ୍ଷାମନ୍ତ୍ରୀ ଏବଂ ଶିକ୍ଷା ସଚିବଙ୍କୁ ଏ ସମ୍ପର୍କରେ ଟ୍ୱିଟ୍ କରିଛନ୍ତି। ଏ ବାବଦରେ ସୁଧାଂଶୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟ୍ୱିଟ୍ରେ ଅବଗତ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯୁବପିଢ଼ିଙ୍କ ମଧ୍ୟରେ ଉଭୟ ଇଂରାଜୀ ଓ ଓଡ଼ିଆ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ନିମନ୍ତେ ପ୍ରତିବର୍ଷ ହାଇସ୍କୁଲ ସ୍ତରରେ ଇଂରାଜୀ ଓ ସାହିତ୍ୟରେ ମୌଳିକ ରଚନା ପାଇଁ ମନୋଜ କିଶୋର ସାହିତ୍ୟ ପ୍ରତିଭା ସମ୍ମାନ ପ୍ରଦାନ କରାଯାଉ। ବାଲେଶ୍ୱର ଜିଲ୍ଲା ଶଙ୍ଖାରୀ ଗ୍ରାମରେ ଥିବା ତାଙ୍କର ପୈତୃକ ବାସଭବନକୁ ପ୍ରଫେସର ମନ୍ମଥନାଥ ଦାସ ଓ ମନୋଜ ଦାସ ଏହି ଦୁଇ ଭାଇଙ୍କ ନାମରେ ମନ୍ମଥ ମନୋଜ ସ୍ମାରକୀ ଭାବରେ ଘୋଷଣା କରାଯାଉ। ଓଡ଼ିଆ ସାହିତ୍ୟରେ ଏକ ନୂତନତା ଦେଇଥିବା ମନୋଜ ଦାସଙ୍କ ସାହିତ୍ୟକୁ ବିଶ୍ୱରେ ପରିଚିତ କରିବା ପାଇଁକି ଯୋଜନା ପ୍ରସ୍ତୁତ କରାଯାଉ ବୋଲି ସୁଧାଂଶୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ BBM TV।